ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ପଢିବା ଜବାହର ନବୋଦୟ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷା 2020। ତ ଏଇଥିରେ ଆମେ ପଢିବା ମାନସିକ ଦକ୍ଷତା ପାର୍ଟ ୱାନ। ଦେଖନ୍ତୁ, 1-3 ପର୍ଯ୍ୟନ୍ତ ଯୋଉ ପ୍ରଶ୍ନ ଅଛି, ପ୍ରତ୍ୟେକ ପ୍ରଶ୍ନରେ ପ୍ରଶ୍ନ ପାଇଁ 4 ଆକୃତି, ଭିନ୍ନ ଭିନ୍ନ ଆକୃତି ଏ ବି ସି ଡି ଅଛି। ପରୀକ୍ଷାରେ ହୁଏତ 1, 2, 3, 4 ଲେଖାଇଥାଇ ପାରେ। ତ ଏଠାରେ ମୁଁ ଏ ବି ସି ଡି ଲେଖାଯାଇଛି। ଏଇ 4 ଆକୃତିରୁ ଆପଣ 3 ଆକୃତି ପ୍ରାୟ ସମାନ ପାଇବେ, 3 ଆକୃତି ପ୍ରାୟ ସମାନ, ଗୋଟିଏ ଆକୃତି ଆ ଭିତରୁ ଭିନ୍ନ। ଯୋଉ ଆକୃତିଟି ଭିନ୍ନ, ସେଇ ଭିନ୍ନ ଆକୃତିଟିକୁ ବାଛି ଆପଣଙ୍କୁ ଆନ୍ସରରେ ଲେଖିବାକୁ ପଡିବ। ତ ଦେଖନ୍ତୁ, 1 ଯୋଉ ଅପସନ, ଯୋଉ 1 ଯୋଉ ପ୍ରଶ୍ନଟି ଅଛି, ଏଇ 4 ପ୍ରଶ୍ନରୁ 3 ପ୍ରାୟ ଏକାଭଳି, ଗୋଟିଏ ଭିନ୍ନ। ସେ ଭିନ୍ନଟିକୁ ଆମେ କିଭଳି ବାଛିବା? ଦେଖନ୍ତୁ, ଯଦି ଏ ଯାହା ଚିତ୍ର ଅଛି ଦେଖନ୍ତୁ, ତାକୁ ଯଦି ମୁଁ କଣ କରିବି, ଏଇଭଳି ଘୁରେଇବି, ଏଭଳି ଘୁରେଇବି, ତାହେଲେ ସେ କଣ ହବ ନା, ଏଇଭଳି ହେଇଯିବ, ବି ଭଳି ହେଇଯିବ। ଆଉ ବି ଏ କୁ ଯଦି ମୁଁ ଏଭଳି ଘୁରଉଛି, ତାହେଲେ ବି ଭଳି ହେଇଯାଉଛି। ଏବଂ ବି ଚିତ୍ରଟି ଡି ଭଳି, ବି ଚିତ୍ର ଯାହା ଡି ଭଳି, ଡି ଚିତ୍ର ସେୟା। କିନ୍ତୁ ସି ଚିତ୍ର ଦେଖନ୍ତୁ, ମୁଁ ଏ ଚିତ୍ରକୁ ଯେମିତି ଘୁରେଇଲେ ବି, ଯେମିତି ମୁଁ ଘୁରେଇଲେ ବି ସି ଚିତ୍ର ପାଇବି ନାହିଁ, ଯେମିତି ଘୁରେଇଲେ ପାଇବିନି, କେବଳ ତାକୁ ମୁଁ ଓଲଟେଇଲେ ପାଇଯିବି। ଯଦି ମୁଁ ତାକୁ ଏମିତି ଓଲଟେଇ ଦେବି ତାହେଲେ ପାଇଯିବି, କିନ୍ତୁ ଘୁରେଇଲେ ପାଇବି କି? ଆକୁ ଘୁରେଇଲେ ଏଇଟା ପାଇଯାଉଛି, ବିଟା ପାଇଯାଉଛି, ଆଉ ବି ଯାହା ଡି ସେ, ବି ଯାହା ଡି ସେଇଆ। ତ ଘୁରେଇବା ଦ୍ୱାରା ଗୋଟିଏରୁ ଅନ୍ୟଟା ପାଇଯାଉଛି, ବା ବିଟାକୁ ମୁଁ ଏମିତି କରିଦେଲେ ଏ ପାଇଯିବି, ଆଉ ବି ଯାହା ଡି ସେଇଆ, ବା ଡିଟାକୁ ଏମିତି କରିଦେଲେ ଏ ପାଇଯିବି। ବିଟାକୁ ମୁଁ ଯଦି ଥରେ ଘୁରେଇ ଦଉଛି, 90 ମୁଁ ଘୁରେଇ ଦଉଛି, କୁଆଡ଼େ କି, ଯୁଆଡେ ଆପଣଙ୍କ ଘଣ୍ଟା ଯାଉଛି, ଯଦି ମୁଁ 90 ଘୁରେଇ ଦଉଛି ବି କୁ କିମ୍ବା ଡି କୁ, ତାହେଲେ ମୁଁ ଏ ଚିତ୍ର ପାଇଯାଉଛି। ଏ ଚିତ୍ରକୁ ଯଦି ମୁଁ ଘଣ୍ଟା ଜଣେ ଘୁରୁ ନାହିଁ, ଘଣ୍ଟାର ବିପଦ ଦିଗରେ ଯଦି ମୁଁ ଘୁରେଇ ଦଉଛି କେତେ ଡିଗ୍ରୀ, 90 ଘୁରେଇ ଦଉଛି, ତାହେଲେ ମୁଁ ପାଇଯାଉଛି ବି, ବା ବି ଯାହା ବି ସେ। କିନ୍ତୁ ସି ଚିତ୍ରଟି ସମ୍ପୂର୍ଣ୍ଣ ଭିନ୍ନ, ଯଦି ଏ ଚିତ୍ରକୁ ମୁଁ ଏମିତି ଓଲଟେଇ ଦେବି ତେବେ ସି ଚିତ୍ର ପାଇବି। ତ ଏ ଭିତରୁ ସି ଅପସନ୍ ଟି ହେଲା ଭିନ୍ନ ଅପସନ୍, ଭିନ୍ନ ଆନ୍ସର ଆମ ପ୍ରଶ୍ନ ପାଇଁ। ତାପରେ ଦେଖିବା, ଯିବା ସେକେଣ୍ଡ କ୍ୱେଶ୍ଚିନ୍ ପାଖକୁ। ସେକେଣ୍ଡ କ୍ୱେଶ୍ଚିନ୍ରେ ଗୋଟେ ଗୋଟେ ସ୍କୋୟାର ଅଛି, ଆଉ ସ୍କୋୟାର ଭିତରେ ଦେଖନ୍ତୁ ତ୍ରିଭୁଜ ଅଛି, ବୃତ୍ତ ଅଛି, ବର୍ଗ ଅଛି, ଆଉ ଗୋଟେ ବର୍ଗ ଅଛି। ଏଠି ବର୍ଗ ଏମିତି ଅଛି, ଏଠି ବର୍ଗ ଟିକେ ବଙ୍କାଳିଆ ଅଛି, ଏଠି ତ୍ରିଭୁଜ ଅଛି, ଏଠି ବୃତ୍ତ ଅଛି। ତ ଟିକେ କନଫ୍ୟୁଜ୍ ଆସିପାରେ, କିନ୍ତୁ ଏହାର ଭିନ୍ନ ଚିତ୍ରଟି ହେଉଛି ବି। କାହିଁକି ନା ପ୍ରତ୍ୟେକ ସ୍କୋୟାର ଭିତରେ, ପ୍ରତ୍ୟେକ ବର୍ଗ ଚିତ୍ର ଭିତରେ ଏଠି ତ୍ରିଭୁଜ ଅଛି। ତ୍ରିଭୁଜ ହଉଛି ଗୋଟିଏ ବହୁଭୁଜ ଯାହାର ବାହୁ ସଂଖ୍ୟା 3। ବର୍ଗକ୍ଷେତ୍ର ଏକ ବହୁଭୁଜ ଯାହାର ବାହୁ ସଂଖ୍ୟା 4। ଇଏ ବି ଗୋଟେ ବର୍ଗକ୍ଷେତ୍ର ଯାହାର ବାହୁ ସଂଖ୍ୟା 4, କିନ୍ତୁ ବୃତ୍ତର ବାହୁ ନାହିଁ, ତେଣୁ ଭିନ୍ନ ହଉଛି ବି। ତାପରେ 3 ପ୍ରଶ୍ନକୁ ଯିବା। 3 ପ୍ରଶ୍ନ ଦେଖନ୍ତୁ, ଏ ବି ସି ଡି କୁ ଭଲ ଭାବରେ ଧ୍ୟାନ କରନ୍ତୁ। ଆପଣ ଦେଖିବେ ଏଠି 2 ବିନ୍ଦୁ, ଆଉ ଗୋଟେ ବିନ୍ଦୁ ମଝିରେ ଅଛି, 2 ବିନ୍ଦୁ ଗୋଟେ ବିନ୍ଦୁ ମଝିରେ, 2 ବିନ୍ଦୁ ଗୋଟେ ବିନ୍ଦୁ ମଝିରେ, ବା ଆକୁ ଓଲଟେଇ ଦେଲେ ଏଇଟା ହେଇଯିବ, ଆକୁ ଏମିତି ଘୁରେଇ ଦେଲେ ଏଇଟା ହେଇଯିବ। କିନ୍ତୁ ଏଇଟା ଦେଖନ୍ତୁ, 2 ବିନ୍ଦୁଟା ଏଇଠି ରହିବା କଥା, ଯଦି ଘୁରେଇଲେ କୌଣସି ପାଇବି କି ଓଲଟେଇଲେ ପାଇବି, ତେବେ ଏଭଳିଆ ଚିତ୍ର ପାଇବା କଥା, ଏଇଠି ମଝିରେ ରହିବା କଥା, କିନ୍ତୁ ଅଛି କୋଉଠି, କଣରେ ଅଛି। ତାହେଲେ ଏଇ 4 ଭିତରୁ ଭିନ୍ନ ଟିକେ ଭିନ୍ନ ହଉଛି ଏ। ତ ଇଏ ଥିଲା ମାନସିକ ଦକ୍ଷତାର ପାର୍ଟ ୱାନ ଭିଡିଓ। ଯଦି ଆମେ 3 କ୍ୱେଶ୍ଚିନ୍ କଲେ, ନେକ୍ସଟ ପାର୍ଟରେ ଆମେ ଭିନ୍ନ ମାନସିକ ଦକ୍ଷତାର ଭିନ୍ନ କ୍ୱେଶ୍ଚିନ୍ ନେଇକି ଆସି ଆପଣଙ୍କ ପାଖରେ ପହଞ୍ଚିବୁ। ତ ଇଏ ଥିଲା ଆମର ପାର୍ଟ ୱାନ ଭିଡିଓ।